ବର୍ଷାରେ ଜାଲ ବସିଛି ବର୍ତ୍ତମାନ ଭାଇ ପଶିଲେ ଜଷ୍ଟ କିଛି ସମୟ ପୂର୍ବରୁ ଉଠାଇ ଯାଇଛି ମାଛ ମାନେ ଏଠି ଏଠି ବହୁତ ମାଛ ପଡୁଛନ୍ତି। ପାଣି ନାହିଁ ନନା ଏପଟେ ପାଣି ଯିବ ଉପର ଗୋଟେ ମୋଟା ପାଗଲା ଉପର ଗୋଟେ ଏହି ପଡିଲା ପରେ ପାଣି ଘାସ କରି ଅଛନ୍ତି ନା ହଁ ହଁ ମାଛ ଉଠୁଛନ୍ତି ଇଆଡୁ କୋଉ କୋଉ କରୁଛନ୍ତି ଚେଙ୍ଗ ଅଛି ତୁଡ଼ି ପଶିଯିବ ଆମେ ବି ଭିତରୁ ପଶିଯିବ ହେଳା କରିବନି। रो रो देखिए ହଁ ଏଇ ତୁଡ଼ି ଗୋଟେ ଭାଇ ମାଛ ପଡୁଛି ଦେଖନ୍ତୁ ତୁଡ଼ି ତୁଡ଼ି ସାଇଜିଆ ତୁଡ଼ି ଗୋଟେ ପଡୁଛି ଦେଖନ୍ତୁ ଥାଉ ଥାଉ ଆଉ କିଛି ସମୟ ପରେ ଉଠେଇବା ଆଉ।